ଆଜି ଶୁଣିବା ଅରବିନ୍ଦ ରାୟଙ୍କ କ୍ଷୁଦ୍ର ଗଳ୍ପ ଗାୟକ। ଫଟୋ ଉପରେ ଜମି ଯାଇଥିଲା ବହଳେ ଧୂଳି ଓ ଅଳନ୍ଧୁ। ରତ୍ନାକର କାନ୍ଥରୁ ସେ ଫଟୋଟି ଖୁବ୍ ସତର୍କତାର ସହ ଖୋଲିଲା ଓ ତଳକୁ ଆଣିଲା। କାନ୍ଧର ଗାମୁଛାରେ ସେ ଫଟୋକୁ ପୋଛି ପାଛି ସଫା କରିଦେଲା। ଫଟୋର ଫ୍ରେମ୍ ଭିତରୁ ପାଉଡର ଭଳି ପୋକଖିଆ ଧୂଳି ସବୁ ଗଦା ହୋଇଗଲା। କାଚ ତଳେ ବି କିଛି କିଛି ଧୂଳି ପଶି ଯାଇଥିଲା। ଫଟୋ ପଛପଟେ ଥିବା ମାଟିଆ କାଗଜ ଖଣ୍ଡକୁ ପୋକ ଖାଇଦେଇ କିଛି ମାତ୍ର ଚିହ୍ନ ଛାଡ଼ି ଦେଇଥିଲେ। କାଚ ତଳେ ଥିବା ଫଟୋ ଖଣ୍ଡିକ ଇସତ୍ ହଳଦିଆ ହୋଇଯାଇଥିଲା ଓ ସେଥିରେ ଥିବା ଚେହେରା ସବୁକୁ ଆଉ ଚିହ୍ନି ହେଉନଥିଲା। ରତ୍ନାକର ସେ ଫଟୋକୁ ବିକଳରେ କେତେଥର ଫୁଙ୍କି ଦେଲା ଓ ଭଲକି ଚାହିଁଲା। ନା, କାହାରି ମୁହଁ ବି ଚିହ୍ନା ପଡ଼ୁନି। କାହାର ଗୋଡ଼ ପାଖରେ ଚୂନ ଲାଗିଲା ପରି ଧଳା ହୋଇଗଲାଣି ତ କା ମୁହଁ ପାଖରେ ବଗ ଝାଡ଼ା କଲା ପରି ଛାପି ଛାପିକା ହୋଇଯାଇଛି। ରତ୍ନାକର ସେ ଫଟୋକୁ ଆଉ ଥରେ ଆଗ ପଛକି ଚାହିଁଲା ଓ ନିଜ ସ୍ତ୍ରୀ ଉଦ୍ଦେଶ୍ୟରେ ଶୁଣିଲା ପରି କହିଲା, ଏ ଘରେ ଏତେ ଲୋକ ଅଛ, ମୁଁ ଯାହା ନ ଦେଖିବି ସେ କାମଟା ସେମିତି ପଡ଼ିଥିବ। ଟିକେ ଦେଖିଲ ନାହିଁ ବୋଲି ଗଲା ତ ଏ ଫଟୋ, ଛାଡ଼, ମୋ ଭାଗ୍ୟ ତ ସେୟା। ଭିତରୁ ସ୍ତ୍ରୀ କିଛି ଉତ୍ତର ଦେଲେ ନାହିଁ। ରତ୍ନାକର ମନେ ପକାଇଲା, ଏ ଫଟୋଟାକୁ ନେଇ ବାପା କେତେ ଗର୍ବ କରୁଥିଲେ। ରତ୍ନାକରର ମନେ ଅଛି, ସେ ସ୍କୁଲରେ ପଢ଼ିଲା ବେଳେ ଦେଖି ଆସିଛି, ଦୈବାତ ତାଙ୍କ ଘରକୁ ଯଦି କେହି ନୂଆ ଲୋକ କି କୁଣିଆ ମୈତ୍ର ଆସୁଥିଲେ ସେତେବେଳେ ବାପା ବୁଲେଇ ବଙ୍କେଇ ଏଇ ଫଟୋଟାର କଥା କହୁଥିଲେ ଓ ସେ ଲୋକଙ୍କୁ ଡାକି ନେଇ ଦେଖାଇ ଦେଉଥିଲେ ଏ ଫଟୋଟିକୁ। ସେ ଫଟୋ ତଳେ ଠିଆ ହୋଇଗଲା ମାତ୍ରେ ସେ ସତକୁ ସତ ପ୍ରଗଳ୍ଭ ହୋଇଯାଉଥିଲେ, ଅନର୍ଗଳ ଗପି ଚାଲୁଥିଲେ। ସେ କହୁଥିଲେ ନିଜ ପାଲା ଗାୟକ ଜୀବନର ବହୁ ଅଙ୍ଗୀ ନିଭା କଥା, କେମିତି ନୋଦା ଡିମିରି ପାଲା ଅଞ୍ଚଳରେ ସେ ହରିନାଥକୁ ଏକା ରାତିକି ହରାଇ ଦେଇଥିଲେ, କେମିତି ସେ ଥରେ କାମୋଦି ରାଗରେ ଦୁଇପଦ ଗାଇଦେଲେ ଯେ କାନୁ ଷଡ଼ଙ୍ଗୀ ବୋଲି ଗୋଟେ ଗାୟକ ଆସି ବସା ଘରେ ହାତ ଧରି ପକାଇ କହିଲା, ମୁଁ ଆପଣଙ୍କୁ ଆଜିଠୁ ମାନିଗଲି ମହାପାତ୍ରେ। ବାପା ସେ ଫଟୋ ତଳେ ଠିଆ ହୋଇ ଛାତି ଫୁଲେଇ କହନ୍ତି, ପାଲା ଗାୟକ କହିଲେ ଏ ଖଣ୍ଡମଣ୍ଡଳରେ ଲୋକେ ଜାଣିଥିଲେ ଏଇ କାଙ୍ଗାଳି ମହାପାତ୍ରଙ୍କୁ। ଏବେ ସିନା ମୁଁ ବୁଢ଼ା ହୋଇଗଲି, ମୋ ବଳ ହଟିଗଲା, ନହେଲେ ଚୋଖିରେ ଯଦି ମୁଁ ପଦେ ବାଢ଼ି ଦେଉଥିଲି ଲୋକ ଭୋ ଭୋ ହୋଇ କାନ୍ଦୁଥିଲେ। ତାପରେ ସେ ଭାବ ଗଦଗଦ ହୋଇ କହନ୍ତି, ସିଦ୍ଧେଶ୍ୱରପୁର ପାଲା ମଣ୍ଡପ ହେଉଛି ଏ ଓଡ଼ିଶା ଯାକରେ ସାର, କେଡ଼େ କେଡ଼େ ଗାୟକ ଆସି ସେଠି ଆଣ୍ଠେଇ ଯାଇଛନ୍ତି। ବର୍ଷେ ରାଜ୍ୟପାଳ ସାହେବଙ୍କୁ ସେ ମଣ୍ଡପବାଲା ଡାକିଥିଲେ ଅତିଥି କରି। ପ୍ରଥମ ପାଳିରେ ମୁଁ ଅଭିମନ୍ୟୁବଦ୍ଧ ବହି କଲି। ଯେତେବେଳେ ସପ୍ତରଥୀଙ୍କ କବଳରେ ପଡ଼ି ଅଭିମନ୍ୟୁ କାତର କଣ୍ଠରେ ଅର୍ଜୁନଙ୍କୁ ସ୍ମରଣ କରୁଛି ସେତେବେଳେ ରାଗ ଶଙ୍କରାଭରଣରେ ପଦ ଗାଇଦେଲି। ରାଜ୍ୟପାଳ ଉଠି ଠିଆ ହୋଇପଡ଼ିଲେ, ପେଣ୍ଡାଲକୁ ନିଜେ ଆସି ମୋ ଛାତିରେ ଖଣ୍ଡେ 10 ଟଙ୍କିଆ ନୋଟ୍ ଚୁଲେଇ ଦେଲେ ଆଉ କହିଲେ, ଆଜିଠୁ ତମେ ହେଲେ ଗାୟକ ଶିରୋମଣି କାଙ୍ଗାଳି ମହାପାତ୍ର। ସେଇ ଫଟୋ ହେଉଛି ଏଇ ଫଟୋ। ତାପରେ ବାପା ପିଲାଙ୍କ ପରି ଚିଲେଇ ଚିଲେଇ କହନ୍ତି, ହେଇ ଦେଖ ଦେଖ ରାଜ୍ୟପାଳ ସାହେବ କେମିତି ମୋତେ କୁଣ୍ଢେଇ ଧରିଛନ୍ତି। ଲୋକମାନେ ଦେଖନ୍ତି ରାଜ୍ୟପାଳଙ୍କ ମୁହଁଟି ସାମ୍ନାକୁ ଦିଶୁଛି ଏବଂ ସେ ଯାହାକୁ କୁଣ୍ଢେଇ ଧରିଛନ୍ତି ସେଇ ଲୋକଟିର ପଛ ପାଖ ଦିଶୁଛି। ସେଇ ଫଟୋରେ ପଛ କରି ରାଜ୍ୟପାଳଙ୍କ ସାମ୍ନାରେ କାକୁସ୍ଥ ଭଙ୍ଗୀରେ ମୁଣ୍ଡ ନୁଆଁଇଥିବା ଲୋକର ଚେହେରା ଦେଖେଇ ଦେଖେଇ ବାପା କହନ୍ତି, ଏଇ ପରା ମୁଁ ଗାୟକ ଶିରୋମଣି କାଙ୍ଗାଳି ମହାପାତ୍ର। ତାପରେ ଖୁବ୍ ଉଦାସ କଣ୍ଠରେ କହନ୍ତି, ଏବେ ଦାନ୍ତ ପଡ଼ିଗଲାଣି, ପଦେ ବୋଲିଲା ବେଳକୁ ଆଉ ନିଶ୍ୱାସ ଘର ଧରୁନି, ନହେଲେ ଗାଆନ୍ତି ଯେ। ଏମିତି ବହୁ ବର୍ଷ ଯାଏ ବାପାଙ୍କ ପାଇଁ ଏକମାତ୍ର ଗର୍ବ ଓ ଉପଲବ୍ଧିର ବସ୍ତୁ ଥିଲା ସେଇ ଫଟୋ ଖଣ୍ଡିକ। ଫଟୋର ଡାହାଣ ପଟ ଗୋଟେ କୋଣକୁ କଳା ଅକ୍ଷରରେ ଲେଖା ହୋଇଥିଲା, ଜେନା ଷ୍ଟୁଡ଼ିଓ ବଡ଼ବଜାର। ବାପା ଜାଣିନଥିଲେ କିଏ କେତେବେଳେ ଏ ଫଟୋଟି ତାଙ୍କର ଉଠେଇ ନେଲା, କିନ୍ତୁ ସବୁବେଳେ କହନ୍ତି, ବାରଣା ପଇସା ଦେଇ ଜେନା ଷ୍ଟୁଡ଼ିଓରୁ ଏ ଫଟୋ ଖଣ୍ଡକ ବନ୍ଧେଇ କରି ଆଣିଥିଲି। ବାପାଙ୍କ ମୁହଁରୁ ଫଟୋ ବିଷୟରେ ଶୁଣି ଶୁଣି ରତ୍ନାକରର ଆଉ ଆଗ୍ରହ ନଥିଲା ତାକୁ ଦେଖିବାକୁ। ବିବାହ ହେବା ପରେ ବହୁ ହୋଇ ଆସିଲା ସୁଲୋଚନା। ପ୍ରଥମେ ସୁଲୋଚନା ଶ୍ୱଶୁରଙ୍କର ଏ ବାଚାଳାମୀକୁ ପିଲାଳିଆମୀ ବୋଲି ଭାବୁଥିଲା, ହେଲେ ଦିନ କେତେଟା ଗଲା ପରେ ତାକୁ ଏସବୁ ବଡ଼ ବିରକ୍ତିକର ଲାଗିଲା। ଦିନେ ସେ ତାର ଅସନ୍ତୋଷ ରତ୍ନାକରକୁ ଶୁଣେଇ ଦେଇ କହିଲା, ତମ ବାପା ପାଗଳ ନା କ'ଣ, କାହାର ବୋଲି କାହାର ଗୋଟେ ଫଟୋକୁ ଦେଖାଇ ସବୁବେଳେ ଏମିତି ବଜର ବଜର କାହିଁକି ହେଉଛନ୍ତି। ପ୍ରଥମ ଥର ପାଇଁ ସୁଲୋଚନା ମୁହଁରୁ ଏ କଥା ଶୁଣି ରତ୍ନାକର ବିରକ୍ତ ହୋଇଥିଲା। ପ୍ରତିବାଦ ଢଙ୍ଗରେ କହିଥିଲା, ତମେ ଜାଣିନ ବୋଧେ ଆମ ବାପା ହେଉଛନ୍ତି ଗାୟକ ଶିରୋମଣି। ରତ୍ନାକରକୁ ଉତ୍ତେଜିତ କଲା ପରି ସୁଲୋଚନା କହିଥିଲା, ତମ ଗାୟକ ଶିରୋମଣିଙ୍କୁ ଲାଜ ନାହିଁ କି ତାଙ୍କୁ ଯିଏ ଏଇ ଉପାଧି ଦେଲା ତାକୁ ବି ଲାଜ ନାହିଁ। ରତ୍ନାକର କହିଲା, ଖୋଦ୍ ଗଭର୍ଣ୍ଣର ମୋ ବାପାଙ୍କୁ ଏ ଉପାଧି ଦେଇଛନ୍ତି।
सुलोचना चैलेंज कला परी कहिला प्रमाण रत्नाकर भाविला ओ मनकमन कहिला हां सतरे यार प्रमाण काही रत्नाकर चुप होइजबा देखि सुलोचना हसी हसी छिगुलेला बुझिल जो लोकटा से फोटो रे आम आड़ को मुह करची सी गवर्नर होइतले हेथिबो हेले से पट्ट को मुह करी जो पाला वाला ठिया होचंती सी जे बापा तार प्रमाण कोन रत्नाकर सुलोचना मुह को केवल विकल होइ चाहिला आउ दीर्घ निश्वास पकाइला सुलोचना आखि नचै कहिला लोकंकु तुमे एते बोका भाव नै लोकंकु तुमे ए फोटो देखेले से तुमको मिछुआ बोली भाबिबे तुम बापांकु भी भाबिबे मिछुआ नले टाउटर सेतबेले तुमको केमति लागिबो कहिला सुलोचनाक युक्ति को रत्नाकर एका बेले के नाकच करि पारला नै से मनकु मन कहिला सते तो बापांकर फोटो बोली प्रमाण कोन ता परठु तांको बापा से फोटो विषय रे काहाकु पूणी भाव बेहुळ होय जदि कहंती रत्नाकर तांकु आकट कलापरी कहे थाउ थाउ से दिन कलाणी समस्ते जानिछंती तमे बड़ गायक थिलो आउ काहाकु कहबा दरकार नै पुओ बहुंक ठारु एमिति कथा सुनिला परे कांगाळी महापात्र चमकी पड़िले से निश्चित होई गले तांको समय होई गला एणिकी पिलामानकर समय आरंभ हला सेई दिनु से घरे अनेक अलोडा जिनिस परि साधारण काच बंधी फोटोटी होई से फोटो झुलुतला बेले बेले कांगाळींकर मने पड़े सेई सबु अपासुरा दिन कथा तांकर बायक भ्रमर तियाड़ी श्रीपाड़िया उपपंडा आउ पाड़िया मानकर कथा आखि कोणरे लोह जके आसे कानरे सुभिजाए मृदंगर गुमगुम शब्द दर्शक मानक हरिबोल हुळहुळी बारंबार कानरे शुभे हेले तांकर आउ इच्छा हुए नाही से फोटोटी को देखिबाकु से मनकु मन कहंती आउ को बळ अछि न बयस अछि जे पूणी जाई पाला गाइबे छाड़ से दिन को मन पकाई लाभ नाही कांथर झुलुथिबा पुरुणा फोटो रंगहीन हेउथिला कांगाळी दिन को दिन बयसर भाररे नई पड़ुथिले अंटा सड़क करी ठिया हेले कष्ट हेउथिला त छोट बाड़ीटाए धरी से नई नई चालुथिले सामनारे केही ओळगी हेले से अंटारे हाथ भरा देई दंडे सड़क ठिया हेउथिले ओ पुणी धनु परि बांकी जाउथिले आज ज्वर त काले काश आखि को भल दिशुनी पाकुआ कथा सबू एवं अस्पष्ट शुभुची स्थिर हो कान न पारे बुझा पड़े ना से कौन कहती हेले राति जेतबले समस्ते सोई पड़ती सेतबले से जमती खन खन स्वर से केतबले केमती छंद गाऊ था निशोन राति गाँवली अंधार भितरे कांगाळी महापात्र स्वर शुभे जमती कहीं क्यों योजना योजना दूर रू किए जन डाकुची समय आगक माड़ चलता समय सांगे लोक मैंने अणनिश्वासी हो धाईले पछ को फेरी चाहू का फुर्सत ना पचर पड़ जाते कांगाळी महापात्र कला रंगर चामर आउ गिनी नाली कपड़े जोड़ होता चामर ठाकुर पूजा कांथरे गोटे कंटार झुलुला कपड़ा उपरे गुड़ा हो झुलुला हले गिनी कांगाळी महापात्र परी से भी सब अपांगत्य हो पड़े से गाँव में आउ कहीं मन रखि नथिले कांगाळी महापात्र नारे तांको गाँव में जने बुढ़ा अच्छी बोली जहाँ जो दिने ए गाँ को लोक चिन्हुले से गाँव अनेक अलोड़ा बुढ़ा बुढ़ी परी कांगाळी महापात्र गोटे साधारण बुढ़ा हो मृत्यु अपेक्षा कर रही थे हठात दिने रत्नाकर खबर पाइला ता बापांकर एबे भी दाम अच्छी सरपंच डाहाण हाथ बोलाउथिबा खतुमाहाळी रत्नाकर को एक खबर देवा मात्रे रत्नाकर आखि दीटा खुशी रे चकचक कला खतुमाहाळी कहिला सरकार एबे कलाकार मानंकु मासकु मास हजार टंका लखाएं भत्ता देउछंती तम बापा तो जणे कलाकार ना तमे भी मासकु मास हजार टंका पाइबो बुढ़ा बंचीथिबा जाय बापा को बचाई रखा हे मसक मस हजार टंका पाउथिबा बापा को जेमिति हेले बचाई रखा हेब रत्नाकर ठारु ए सुसंवाद शुणिला परे सुलोचना भी उत्साहित हेले ओ प्रथम थरपाई स्वीकार कले तांको अगणार बाटघर खटिया उपरे एक छिंडा कपड़ा बुजुड़ा परी पड़ी छांद जणाण बोलुथिबा लोकटा सतरे एक कलाकार बोली दिने सकाळ सकाळ रत्नाकर खटिया पाखर जाई बसिला ओ बापा पाद आउंसी दी पचारला बापा तमें जड़े कलाकार बोली तो सारा राज्य जाणी केते केते जगार तमें पाला करी ना कमेच हेले तमें इत्ते बड़ कलाकार बोली प्रमाण कौन रत्नाकर यही प्रश्न वृद्ध कांगाळी भितर कि प्रतिक्रिया सृष्टि कला केजाणी से दीथर धं धं काशिले और छाती को चापी धरी पुणी आखि बुझीदे बापा मु कौन कहूली कि किसी सार्टिफिकेट फार्टिफिकेट मान रत्नाकर वाक्य शेष न होणु कांगाळी पूर्व अपेक्षा अधिक शब्द करी काशिले
ଓ ବଡ଼ ନିର୍ମମ ଭାବରେ ରତ୍ନାକରକୁ ଚାହିଁଲେ। ରତ୍ନାକର ଏଥର ଚେପ ଢୋକି କହିଲା, ସରକାର କଳାକାର ଭତ୍ତା ଦେଉଛନ୍ତି, ତମେ ଏତେ ବଡ଼ କଳାକାର ତମେ କାହିଁ ନ ପାଇବ? ସେ ନବାଗୌଡ଼ ତମ ଆଗରେ କ'ଣ? ସିଏ ପୁଣି କଳାକାର ଭତ୍ତା ପାଇଲାଣି ନା, ତମେ ଏଯାଏଁ ଯାଇନ ନା ପାଇନ? ସରକାର ଖୋଜୁଛନ୍ତି କିଛି ପ୍ରମାଣ। କାଙ୍ଗାଳୀ ମହାପାତ୍ର ଏଥର ଧୀର କଣ୍ଠରେ କହିଲେ, ମୁଁ ପୁରା ବଞ୍ଚିଛି, ମୁଁ କ'ଣ ପ୍ରମାଣ ନୁହେଁ? ନା ବାପା, କାଗଜପତ୍ର କିଛି ସେମିତି ରଖିନ? ରତ୍ନାକର ବିକଳ ହୋଇ ପଚାରିଲା। କାଙ୍ଗାଳୀ ମହାପାତ୍ର ତାପରେ ଅଳ୍ପ ଅଳ୍ପ ହାତ ଉଠାଇ କହିଲେ, ରାଜ୍ୟପାଳଙ୍କ ସେ ଫଟୋକୁ ଦେଖନ୍ତୁ, ମୁଁ ପୁରା ପାଲା ଗାୟକ ଶିରୋମଣି କାଙ୍ଗାଳୀ ଚରଣ ମହାପାତ୍ର। ଏହି ବାକ୍ୟଟି କହିଲା ବେଳକୁ କାଙ୍ଗାଳୀ ମହାପାତ୍ରଙ୍କ କଣ୍ଠରେ ସତେ ଯେମିତି ଉଦ୍ଦାମତା କିଏ ଭରି ଦେଉଥିଲା। ବାପାଙ୍କ କଥା ଶେଷ ନ ହେଉଣି ହଠାତ୍ ଏକ ରତ୍ନ ପାଇଯିବା ପରି ଉଲ୍ଲସିତ ହୋଇ ରତ୍ନାକର ଉଠି ଚାଲିଗଲା ଓ ବହୁ ବର୍ଷ ହେଲା ଅଲୋଡ଼ା ଭାବରେ କାନ୍ଥରେ ଲଟକିଥିବା ସେ ଫଟୋଟିକୁ ଖୋଲି ଆଣିଲା। ଏକ ବିକୃତ ଫଟୋକୁ ଦେଖି ପ୍ରଥମେ ସରପଞ୍ଚ ମୁହଁ ମୋଡ଼ିଲେ। ସେ କହିଲେ, କାଙ୍ଗାଳୀ ସିନା ବଡ଼ ଗାୟକ ଥିଲେ ବୋଲି ଜଗତ ଜାଣେ, ହେଲେ ସରକାର କେମିତି ବିଶ୍ୱାସ କରିବେ? ସରପଞ୍ଚଙ୍କର ଏହି ଟିପ୍ପଣୀ ରତ୍ନାକରକୁ ବଡ଼ ଅସହାୟ କରିଦେଲା। ରତ୍ନାକର କାକୁତି ମିନତି ହେଲା ପରି କହିଲା, ସ୍ୱୟଂ ଗଭର୍ଣ୍ଣରଙ୍କ ସାଙ୍ଗରେ ବାପାଙ୍କର ଫଟୋ, ଗଭର୍ଣ୍ଣର ଦେଇଛନ୍ତି ଗାୟକ ଶିରୋମଣି ଉପାଧି, ଏସବୁ ଡାହା ମିଛ? ରତ୍ନାକରର କଥା ଶୁଣି ସରପଞ୍ଚ ସମେତ ସେଠି ଯେତେ ଲୋକ ଉପସ୍ଥିତ ଥିଲେ ସମସ୍ତେ ଏକାବେଳକେ ହସି ଉଠିଲେ। ଜଣେ କିଏ କହିଲା, ସାର୍ଟିଫିକେଟ୍ ନଦେଲେ ଆପ୍ଲିକେସନ୍ ରିଜେକ୍ଟ ହୋଇଯିବ। ରତ୍ନାକର ଜାଣିଲା ହଜାର ଟଙ୍କାର ସ୍ୱପ୍ନ ତାର ସରି ସରି ଆସୁଛି। ତା ବାପା ଏମିତି ସେମିତି ଏକ ଅଲୋଡ଼ା ମଣିଷ ହୋଇ ଅନ୍ଧାରିଆ ଖଟିଆ ଉପରେ ଶୋଇ ଶୋଇ ମରଣକୁ ଅପେକ୍ଷା କରିଛି। ଭିଡ଼ ଭିତରୁ କେହି ଜଣେ ଦେବଦୂତ ପରି ଉଭା ହେଲା ଓ ଏକ ବିକଳ୍ପ ପ୍ରସ୍ତାବ ଦେଲା, ଯଦି ଏମ୍ଏଲ୍ଏଙ୍କ ସୁପାରିଶ ମିଳିଯିବ ତେବେ କଳାକାର ଭତ୍ତା ହୋଇଯିବ। ରତ୍ନାକର ଭିତରେ ପୁଣି ଆଶା ଜାଗିଲା ଓ ବିକଳ ହୋଇ ଥରେ ସେ ସମସ୍ତଙ୍କୁ ଚାହିଁଲା। କାଠିକର ପାଠ ସରପଞ୍ଚ ଏହି କ୍ଷୁଦ୍ର ବାକ୍ୟଟି ଉଚ୍ଚାରଣ କଲେ ତାକୁ ବେଢ଼ିଥିବା ଜନତାଙ୍କ ଉଦ୍ଦେଶ୍ୟରେ। ରତ୍ନାକରର ତଣ୍ଟି ଅଠା ଅଠା ହୋଇଯାଉଥାଏ। ସରପଞ୍ଚ ପୁଣି ଥରେ ତାଙ୍କ ବାକ୍ୟଟିକୁ ବ୍ୟାଖ୍ୟା କରି କହିଲେ, କିଏ ଆମେ ସିନା ଜାଣିଛେ, ଆମ ବାପ ଅଜାମାନେ ବି ଦେଖିଛନ୍ତି କାଙ୍ଗାଳିଆନା କେଡ଼େ ବଡ଼ ଗାହାଣ ଥିଲେ, ହେଲେ ବିଧାୟକ ତାଙ୍କୁ ଜାଣିନାହାନ୍ତି, ସୁପାରିଶ କରିବେ କେମିତି? ରତ୍ନାକର ବଡ଼ ବିକଳ ହୋଇ କହିଲା, କିଛି ଗୋଟେ କରନ୍ତୁ ଆଜ୍ଞା। ତଥାସ୍ତୁ ମୁଦ୍ରାରେ ହାତ ଉଠାଇ ସରପଞ୍ଚ କହିଲେ, ଅଛି ଅଛି ବାଟ ଅଛି। ରତ୍ନାକର ବିକଳ ହୋଇ ପଚାରିଲା, କ'ଣ ମୁଁ କରିବି ଆଜ୍ଞା କହୁନାହାନ୍ତି? କାଙ୍ଗାଳିଆନାଙ୍କୁ ନେଇ ବିଧାୟକଙ୍କ ବସାକୁ ଯିବାକୁ ପଡ଼ିବ। କାଙ୍ଗାଳିଆନାଙ୍କୁ ବିଧାୟକ ଆମର ଦେଖନ୍ତୁ ଥରେ, ନା କ'ଣ କହୁଛନ୍ତି ଆପଣମାନେ? ସମବେତ ଜନତା ସାଧାରଣ ଶ୍ରୋତା ଦେଖଣାହାରୀ, ସାଧାରଣ ଶ୍ରୋତା ଦେଖଣାହାରୀ ସର୍ବତ୍ର ଯେଉଁପରି ଆଚରଣ କରିଥାନ୍ତି ସେମାନେ ବା ସେଥିରୁ ବାଦ ପଡ଼ନ୍ତି କେମିତି? ସାଧାରଣ ଶ୍ରୋତା ଓ ଦେଖଣାହାରୀ ଭଲମନ୍ଦ ସବୁ ଦେଖନ୍ତି, ସବୁଥିରେ ଢୁଆ ଧରନ୍ତି। ତାଙ୍କୁ ଯଦି କୁହାଯାଏ ସଂସାର ଯାକର ସବୁ ଭଲ, ସେମାନେ ଢୁଆ ଧରନ୍ତି ଆନନ୍ଦ ଏକବାର ହରିବୋଲ। ତାଙ୍କୁ ଯଦି କୁହାଯାଏ ଏ ସଂସାରରେ କେହି ଭଲ ନୁହେଁ, ସେମାନେ ବି ଢୁଆ ଧରନ୍ତି ଆନନ୍ଦ ଏକବାର ହରିବୋଲ। ତେଣୁ ସେମାନେ ଏ ସଂସାରକୁ ଆସିଥାନ୍ତି କେବଳ ପାଳି ଧରିବା ପାଇଁ ଓ ନିଜର ମୁଣ୍ଡଟିକୁ ନିରାପଦ ଛତା ତଳେ ଲୁଚାଇ ରଖିବା ପାଇଁ। ସେଦିନ ସରପଞ୍ଚ ସେମିତି ଏକ ପ୍ରସ୍ତାବ ଦେବା ମାତ୍ରେ ସେହି ପାଳି ଧରାଳିମାନେ ଏକା ସ୍ୱରରେ କହିଲେ, ଠିକ୍ ଠିକ୍। ସରପଞ୍ଚଙ୍କ ପ୍ରସ୍ତାବ ଅନୁସାରେ ଏକ ନିର୍ଦ୍ଦିଷ୍ଟ ଦିନ ବିଧାୟକ ତାଙ୍କ ଏରିଆକୁ ଗୋଟାଏ ପୋଲ କାମର ଶୁଭ ଦେବାକୁ ଆସିବେ, ସେଇଠିକୁ କାଙ୍ଗାଳିଆନାଙ୍କୁ ନେଇଯିବାକୁ ହେବ। କାଙ୍ଗାଳିଆନାଙ୍କୁ ବିଧାୟକ ଥରେ ଦେଖନ୍ତୁ, ରତ୍ନାକର ଅପେକ୍ଷା କରିଥିଲା ସେ ଶୁଭ ଦିନଟିକୁ। ଶେଷକୁ ଦିନେ ଖବର ମିଳିଲା ବିଧାୟକ ଆସୁଛନ୍ତି, ତାଙ୍କ ଗାଁଠାରୁ 20 ମାଇଲ ଦୂର ଦେବୀ ନଈରେ ଏକ ପୋଲ କାମର ଶୁଭ ଦେବାକୁ। ବିଧାୟକ ପହଞ୍ଚିବେ ଦିନ 4 ବେଳେ, ତେଣୁ ତା ପୂର୍ବରୁ ଯାଇ ଅପେକ୍ଷା କରିବାକୁ ହେବ। ଖବରଟା ପାଇବା ମାତ୍ରେ ରତ୍ନାକର ତା ସାହିର ଗୋଟେ ପିଲାକୁ ସାଙ୍ଗ କରି ଗାଁର ଗୋଟେ ଅଟୋ ଭଡ଼ା କଲା, ଧାର ଉଧାର କରି ଅଟୋ ଭଡ଼ା ଦେଲା ଓ କାଙ୍ଗାଳିଆନାଙ୍କୁ ଏକ ଲୁଗା ଗଣ୍ଠିଲି ପରି ଟେକି ଟେକି ନେଇ ଅଟୋ ଭିତରେ ରଖିଦେଲା। ବୁଢ଼ା ବି 4 କାଶିବା ପରେ ଯେତେବେଳେ ବିକଳ ହୋଇ ପଚାରିଲେ, ମୋତେ କୁଆଡ଼େ ନେଉଛୁ? ସେତେବେଳେ ରତ୍ନାକର ସାମାନ୍ୟ ବିରକ୍ତ ହୋଇ କହିଲା, ଗୋଟାଏ ହେଲେ ସାର୍ଟିଫିକେଟ୍ ରଖିଥାନ୍ତ, ଛା କିଏ ବିଶ୍ୱାସ କରିବ ତମେ ଗାୟକ ଶିରୋମଣି ବୋଲି। ସକାଳୁ ସକାଳୁ ସେମାନେ ଗାଁରୁ ବାହାରିଗଲେ। ଦେବୀ ନଦୀର ଯେଉଁ ପଟ ଘାଟରେ ପୋଲର ଶୁଭ ଦିଆ ହେବ ସେ ଘାଟକୁ ରତ୍ନାକର ବହୁତ ଥର ଦେଖିଥିଲେ ବି ସେଦିନ କାହିଁକି ଭାରି ନୂଆ ନୂଆ ଲାଗିଲା। ଘାଟର ଗୋଟାଏ ପାଖରୁ ସାମିଆନା ଟଙ୍ଗା ହୋଇଥିଲା, ମାଳମାଳ ପତକା ଉଡ଼ୁଥିଲା, ଦଳ ଦଳ ଲୋକ ଭଳିକି ଭଳି ଗାଡ଼ିରେ ଆସି ଚକ୍କର ମାରି ଯାଉଥିଲେ। ରତ୍ନାକର ଓ ତାଙ୍କ ସାଇ ପିଲାଟି ଅଟୋରୁ ଓହ୍ଲାଇ ଏଣେତେଣେ ବୁଲି ସରପଞ୍ଚକୁ ଖୋଜିଲେ। ଅଟୋ ଭିତରେ ଜାକିଜିକି ହୋଇ ଶୋଇପଡ଼ିଥିବା କାଙ୍ଗାଳୀ ମହାପାତ୍ର ବେଳେବେଳେ ଧଁ ଧଁ ହୋଇ କାଶୁଥିଲେ। ସକାଳ ପହରୁ ଯେମିତି ଗୋଟାଏ ବଡ଼ ଗଛ ଛାଇ ତଳେ ସେଇ ଅଟୋ ଭିତରେ କାଙ୍ଗାଳୀ ମହାପାତ୍ରଙ୍କୁ ଶୁଆଇ ଦେଇ ରତ୍ନାକର ଓ ତାଙ୍କ ସାଇ ପିଲାଟା ବହୁ ଖୋଜାଖୋଜି ପରେ ସରପଞ୍ଚ କହିଲେ, ତମେ କାଙ୍ଗାଳିଆନକୁ ନେଇ ଠିକ୍ ସେ ପେଣ୍ଡାଲ ପାହାଚ ପାଖରେ ଠିଆ ହୋଇଥିବ,
ବିଧାୟକ ପେଣ୍ଡାଲକୁ ଗଲାବେଳେ ତାଙ୍କ ନଜର ପଡ଼ିବ। ରତ୍ନାକର ବିକଳରେ ପଚାରିଲା, ଆମ କାମ ହବ ତ, ଚେଷ୍ଟା କରିବା। ସରପଞ୍ଚ ଅଭିନୟ ମୁଦ୍ରାରେ ହାତ ଉଠାଇ କହିଲେ। ଶେଷକୁ ସେ ମହାର୍ଘ ମୁହୂର୍ତ୍ତ ଆସିଲା। ନଦୀବନ୍ଧର ଧୂଳିରେ ଜଣାପଡ଼ିଲାନି କେତେ ଗାଡ଼ି କୁଆଡ଼େ ମାଡ଼ି ଯାଉଛି ବୋଲି। ରତ୍ନାକରର ଛାତି ଦାଉଁ ଦାଉଁ ହେଲା, ତା ପାଦ ଥରିବାକୁ ଲାଗିଲା। ସେ ମନକୁ ମନ କହିଲା, ମୋ କାମ ହବ ତ, ସରପଞ୍ଚଙ୍କ କଥା ସତ ହେଲା। ବିଧାୟକ ପୋଲ କାମ ପାଇଁ ନିର୍ଦ୍ଦିଷ୍ଟ ଜାଗାରେ ଏକ ନଡ଼ିଆ ବାଡ଼େଇବା ପରେ ସଭା ମଝିକୁ ଆସିଲେ। ସେହି କାଠପଟାର ଅସ୍ଥାୟୀ ମଞ୍ଚକୁ ଚଢ଼ି ଯାଉଥିବା ବେଳେ ରତ୍ନାକର ହାତ ଯୋଡ଼ି ପ୍ରଣାମ କଲା ଓ ତାଙ୍କ ବାପାଙ୍କୁ କହିଲା, ବିଧାୟକ ଆସୁଛନ୍ତି, ପ୍ରଣାମ କର। କାଙ୍ଗାଳି ମହାପାତ୍ର କିଛି ବୁଝିବା ପୂର୍ବରୁ ବିଧାୟକ ସଭା ମଞ୍ଚକୁ ଉଠିଗଲେ ଓ ଭାଷଣ ଦେଲେ। ସଭା ସରିଲା, ଗାଡ଼ିମାନେ ଯେମିତି ଧୂଳି ଉଡ଼େଇ ଆସିଥିଲେ ସେମିତି ଧୂଳି ଉଡ଼େଇ ଫେରିଗଲେ। ଜିନ୍ଦାବାଦ ଜିନ୍ଦାବାଦ ସ୍ୱର ଆଉ ଶୁଭିଲା ନାହିଁ। କୋଳାହଳ ମୁହୂର୍ତ୍ତ କେତେଟା ପରେ ଶାନ୍ତ ଶିଥିଳ ହୋଇଗଲା। ରତ୍ନାକର ବିକଳ ହୋଇ ଖୋଜିଲା ସରପଞ୍ଚ କୁଆଡ଼େ ଗଲେ, କ'ଣ ହେଲା ତା ବାପାଙ୍କୁ ବିଧାୟକଙ୍କୁ ଦେଖା କରିବା କଥା। ଗାଁ ନଦୀପଠାରେ ଦୂରରେ ଦିଶୁଥିଲେ କିଛି ଛେଉଣ୍ଡ ପତାକା ଓ ଗୋଟେ ଲମ୍ବା ସାମିଆନା, ଯେଉଁଠି କିଛି ସମୟ ପୂର୍ବରୁ ଲୋକଙ୍କର ଗହଳି ଲାଗିଥିଲା। ସେଠି ବୁଲୁଥିଲେ ଦୁଇ ଚାରିଟା ବୁଲା କୁକୁର। ରତ୍ନାକର ଓ ତା ସାହିର ପିଲାଟି ପୁଣି ମିଶି କାଙ୍ଗାଳିଙ୍କୁ ଟେକି ଟେକି କରି ନେଇଗଲେ ସେ ଅଟୋ ଭିତରକୁ ଓ ଘର ମୁହାଁ ହେଲେ। ଦୁଇ ଦିନ ପରେ ପୁଣି ଗାଁରେ ସରପଞ୍ଚକୁ ଭେଟିଲା ରତ୍ନାକର। ସରପଞ୍ଚ ଦେଖୁ ଦେଖୁ ଆଗତରା କହିଲେ, ବୁଝିଲ, ତମେ ମୋତେ ବଡ଼ ବେଜିତ କରିବ ଦେଖୁଛି। ବିଧାୟକଙ୍କୁ କେତେ କୁହାବୁଲା କରି କହିଥିଲି, ଆଜ୍ଞା, ଆମ ଅଞ୍ଚଳର ଜଣେ ବଡ଼ ଗାହାଣ କାଙ୍ଗାଳିଆନା, ବିଧାୟକ ଏତେ ଲୋକଙ୍କ ଭିତରେ କେମିତି ତାକୁ ଜାଣିଥାନ୍ତେ, ତାହେଲେ ସିନା ତାଙ୍କ ନଜର ପଡ଼ିଥାନ୍ତା, ସେ ତ ଅଚଳ ପଥର ପରି ବସିଥିଲେ, ବିଧାୟକ କେମିତି ଜାଣିବେ ସେ ଏତେ ବଡ଼ କଳାକାର ବୋଲି, ତାହେଲେ କ'ଣ ମୋ କାମ ହେବନି, ରତ୍ନାକର କାନ୍ଦୁରା ସ୍ୱରରେ ପଚାରିଲା। କିଛି ସମୟ ଚିନ୍ତା କରିବା ପରେ ସରପଞ୍ଚ ପ୍ରସ୍ତାବ ଦେଲେ, ଦିନେ ବିଧାୟକଙ୍କ ବସାକୁ ବୁଢ଼ାଙ୍କୁ ନେଇଯିବା, କିନ୍ତୁ ହୁସିଆର, ବୁଢ଼ା ଯେମିତି ସେଠି କଡ଼ା କରି ଅଧାଏ ବୋଲିବେ। ରତ୍ନାକରକୁ ତାର ସ୍ୱପ୍ନମାନେ ହାତ ଠାରୁଥିବା ବେଳେ ଦାଣ୍ଡ ବାଟଘର ଖଟିଆ ଉପରେ ଧଁ ଧଁ କାଶୁଥିବା ବାପା ଯେମିତି ଚେତେଇ ଦେଉଥିଲେ, ତୋ ସ୍ୱପ୍ନର ରାତି ଆଉ ବେଶୀ ନାହିଁ ରେ। ରତ୍ନାକରକୁ ବଡ଼ ଅଥୟ ଲାଗୁଥିଲା, ଦିନ ଯେତିକି ଗଢ଼ୁଥିଲା ତାକୁ ସେତିକି ଲାଗୁଥିଲା ଯେ ତା ବାପା ଆଉ ବେଶୀ ଦିନ ବଞ୍ଚିବେ ନାହିଁ, କି ମାସକୁ ମାସ ସେ ଆଉ ହଜାର ଟଙ୍କା କଳାକାର ଭତ୍ତା ପାଇପାରିବ ନାହିଁ। ଶେଷରେ ଦିନେ ସରପଞ୍ଚ ତାକୁ ଚମକେଇ ଦେଲା ପରି କହିଲେ, ମୁଁ କଥାବାର୍ତ୍ତା ହୋଇସାରିଛି, ତମେ ଖାଲି ଥରୁଟେ ବୁଢ଼ାକୁ ନେଇ ବିଧାୟକଙ୍କ ବସାକୁ ଚାଲ। ଏଥର ଆଉ ସୁଯୋଗ ହାତ ଛଡ଼ା କରିବାକୁ ଚାହୁଁନଥିଲା ରତ୍ନାକର। ସେ ତା ବାପାଙ୍କ ପାଖେ ପାଖେ ବସି ତାଙ୍କ କାନେ କାନେ କହୁଥିଲା, ତମେ କ'ଣ ଛାନ୍ଦଟେ ବୁଲିପାରିବନି, ବିଧାୟକ ଶୁଣିବେ ଖୁସି ହେବେ, ସେ ଖୁସି ହେଲେ ସିନା ମାସକୁ ମାସ ହଜାର ଟଙ୍କା ମିଳିବ, ତମ ଔଷଧ ଖର୍ଚ୍ଚ ମୁଁ କେତେ କଷ୍ଟରେ ଯୋଗାଡ଼ କରୁଛି, ବନ୍ଧୁବାନ୍ଧବ ବ୍ୟବହାର ଯୋଗାଡ଼ କରୁଛି, ବାରିପଟେ ଟ୍ୟୁବୱେଲ୍ଟା ବସେଇ ବୋଲି କେବେଠୁ ଭାବିଥିଲି, କୋଉ ହେଉଛି ତମେ ଏତେ ବଡ଼ ଗାହାଣ, କେତେ କେତେ ଗାହାଣକୁ ରାତି କରେ ବିଦା କରିଦେଇଥିଲ, ଗଭର୍ଣ୍ଣର ତମକୁ ଉପାଧି ଦେଇଛନ୍ତି, ତମେ ଛାନ୍ଦଟାଏ କି ଜଣାଣଟାଏ ବୋଲି ଦେଇପାରିବ ନାହିଁ। ବିଶେଷର ସାପର ସାପୁଆକେଳା ପଦ୍ମ ତୋଳା ବୋଲିଲା ପରି ରତ୍ନାକର ତା ବୁଢ଼ା ବାପାର ପାଦ ପାଖରେ ବସି ପାଦ ଆଉଁସୁଥିଲା ଓ ଏମିତି କହି ଚାଲିଥିଲା। ଶେଷରେ ବୃଦ୍ଧ କାଙ୍ଗାଳି ମହାପାତ୍ର ଧୀର କଣ୍ଠରେ କହିଲେ, ହଉ ହଉ, ମା ସରସ୍ୱତୀ କୃପା କଲେ ଗାଇବି, ନିଶ୍ଚୟ ଗାଇବି। ଶେଷ ବାକ୍ୟଟି ପୂରଣ କରିବା ପୂର୍ବରୁ ପୁଣି ଥରେ ସେ ଧଁ ଧଁ ହୋଇ କାଶିଲେ। ନିର୍ଦ୍ଧାରିତ ଦିନ ସକାଳୁ ସକାଳୁ ସୁଲୋଚନା ଓ ରତ୍ନାକର ମିଶି ବୃଦ୍ଧ କାଙ୍ଗାଳିଙ୍କୁ ଗାୟକ ବେଶରେ ସଜାଇ ଦେଲେ, ତାଙ୍କୁ ଓଦା କପଡ଼ାରେ ପୋଛିଦେଲେ। ପେଢ଼ିରେ କୋଉ କାଳୁ ମୋଡ଼ାମୋଡ଼ି ହୋଇ ରହିଥିବା ଚଉତା ପାଢ଼ିବାଲା ମଠା ଖଣ୍ଡେ ଓ ଜରି କାମବାଲା ପଞ୍ଜାବୀଟିଏ ତାଙ୍କୁ ପିନ୍ଧାଇ ଦେଲେ। ତାଙ୍କ କାନରେ ଝୁଲାଇ ଦେଲେ ରଙ୍ଗ ଛାଡ଼ି ଯାଇଥିବା ହଳେ କୁଣ୍ଡଳ। ସୁଲୋଚନା ତାଙ୍କ କପାଳରେ ଲଗାଇଦେଲେ ଟିପି ଟିପି ଚନ୍ଦନ, ମୁହଁରେ ଅଭ୍ର ପାଉଡର, କାନ୍ଧରେ ଏକ ମଠାର ଉତ୍ତରୀୟ ପକାଇଦେଲେ। ଉତ୍ତରୀ ପଟରେ ପିଠି ପଟକୁ ଝୁଲି ରହିଲା କଳା ଚାମର ଓ ଛାତି ପଟକୁ ଝୁଲିଲା ହଳେ କିନି। ମୋଟ ଉପରେ ବୃଦ୍ଧ କାଙ୍ଗାଳି ଦିଶୁଥିଲେ ଏକ ଭଙ୍ଗା କଣ୍ଢେଇ ପରି, ବଡ଼ ବିଚିତ୍ର ବିସ୍ମୟକର। କାଙ୍ଗାଳିଙ୍କ ଆଖି ଦିଓଟି କୋରଡ଼ ଭିତରେ ପଶିଯାଇଥିଲେ ବି ସେଥିରେ ଦୁଇଧାର କଜଳ ଲଗାଯାଇଥିଲା। ଓଠରେ ଭାଷା ନଥିଲା, ଅଥଚ ସାମାନ୍ୟ ରଙ୍ଗ ବୋଳା ହୋଇଥିଲା। ସେ ମଠା ଧୋତି ଓ ପଞ୍ଜାବୀ ଯେମିତି ସେ ପିନ୍ଧିନଥିଲେ, ଏକ ପ୍ରକାର ତାଙ୍କ ଦେହରେ ସେଟା ଗୁଡ଼ା ଯାଇଥିଲା। ଗାଁରୁ ଏକ ଅଟୋ ଭଡ଼ା କରି ରତ୍ନାକର ତାଙ୍କୁ ସାଙ୍ଗରେ ନେଇଗଲା ବିଧାୟକଙ୍କ ସୁପାରିଶ ପତ୍ର ଆଣିବା ପାଇଁ। ଅଟୋରେ ଏକ ମାଣ ଖଟୁଲି ପରି ଥୁଆ ହୋଇଥିବା ବୃଦ୍ଧ କାଙ୍ଗାଳି କେବଳ ବେଳେବେଳେ କାଶୁଥିଲେ ଓ ଯନ୍ତ୍ରଣାରେ କହୁଥିଲେ, ହେ ହରି ତୋ ଇଚ୍ଛା। ବାପାଙ୍କୁ ଆଶ୍ୱାସନା ଦେବାକୁ ମଝିରେ ମଝିରେ ରତ୍ନାକର କହୁଥିଲା, ଆଉ ଅଳ୍ପ ବାଟ। ଶେଷରେ ସେମାନେ ଦିନ 10 ବେଳକୁ ବିଧାୟକଙ୍କ ବସାରେ ପହଞ୍ଚିଲେ। ଅଟୋରୁ ଓହ୍ଲାଇବା ପରେ ଅଟୋବାଲା ରତ୍ନାକର ମିଶି ବୃଦ୍ଧ କାଙ୍ଗାଳିଙ୍କୁ ଏକ ଓଳିଆ ପରି ଟେକ୍ଟିକି ନେଇ ବିଧାୟକଙ୍କ ଗେଟ୍ ସାମ୍ନାରେ ରଖିଲେ।
ଓ ତାଙ୍କ ପାଳି ପଡ଼ିବା ଯାଏଁ ଅପେକ୍ଷା କଲେ। ଦିନ 12ଟା ବେଳକୁ ତାଙ୍କ ଗାଁ ପାଖର ଦୁଇଜଣ ଯୁବକ ଦୈବା ଦେଖା ହୋଇଗଲେ ଓ ସେମାନଙ୍କ ସାହାଯ୍ୟରେ ପୁଣି ବୃଦ୍ଧ କାଙ୍ଗାଳି ଏକ ଲୁଗା ଗଣ୍ଠିଲି ପରି ଟେକାଟେକି ହୋଇ ଘର ଭିତରକୁ ଗଲେ। ରତ୍ନାକର ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେଲା, କାରଣ ବିଧାୟକ ସତେ ଯେମିତି ସେମାନଙ୍କ ବାଟକୁ ଚାହିଁ ବସିଥିଲେ। ବିଧାୟକଙ୍କ ସାମ୍ନା ଚଟାଣରେ ନେଇ ସେମାନେ ବୃଦ୍ଧ କାଙ୍ଗାଳିଙ୍କୁ ଥୋଇଦେବା ମାତ୍ରେ ସମବେତ ଜନତା ଏକ ଅଜବ ବସ୍ତୁ ଦେଖିବା ପରି ତାଙ୍କୁ ଚାହିଁଲେ ଓ ହସାହସି ହେଲେ। ରତ୍ନାକର ବଡ଼ ସାହସରେ କହିଲା, ମୋ ବାପା ଆଜ୍ଞା ଗାୟକ ଶିରୋମଣି କାଙ୍ଗାଳିଚରଣ ମହାପାତ୍ର। ବିଧାୟକ ହୋ ହୋ ହୋଇ ହସିବା ପରେ ପାଳି ଧରିବା ପରେ ଦେଖା ଧରି ହସିଲେ। ବିଧାୟକ କହିଲେ, କ'ଣ କହିଲ, ଇଏ ଉପାଧି ପାଇଛନ୍ତି କିଏ ମହାତ୍ମା? ଗାୟକ ଶିରୋମଣି, ରତ୍ନାକର ଉତ୍ସାହର ସହିତ କହିଲା। ବିଧାୟକ ଏଥର ତଳେ କାକୁସ୍ଥ ହୋଇ ବସିଥିବା କାଙ୍ଗାଳିଙ୍କ ଉଦ୍ଦେଶ୍ୟରେ କହିଲେ, ହେ ଗାୟକ ଶିରୋମଣି, ଦେଖେଇଲ ତମ କମାଲ ଦେଖିବା। ପ୍ରତିକ୍ରିୟାରେ ବୃଦ୍ଧ କାଙ୍ଗାଳି ଦୁଇଥର କାଶିଲେ ଓ ଚୁପ୍ ରହିଲେ। ଦେଖଣାହାରୀ ଜଣେ କହିଲା, ଭିକାରୀବଳଙ୍କ ଭଜନ ଶିଖିଛ? ବୃଦ୍ଧ କାଙ୍ଗାଳି ପୁଣି କେହି ଥର କାଶିଲେ। ଆଉ ଜଣେ ପଚାରିଲା, ଭଜନ ଗାଇବ ନା ଆଧୁନିକ? ତାପରେ ସମସ୍ତେ ହୋ ହୋ ହୋଇ ହସିଲେ। ଲାଜରେ ରତ୍ନାକର ମୁଣ୍ଡ ତଳକୁ କରିଦେଲା। ପର ମୁହୂର୍ତ୍ତରେ ପୁଣି ତା ବାପାଙ୍କ ପାଖରେ ଝୁଙ୍କି ପଡ଼ି କହିଲା, ବାପା ସାର୍ ପରା ଶୁଣିବେ ବୋଲୁନ, ତମକୁ ଏତେ ବୁଝେଇଲି, ତମେ ଛାନ୍ଦ ନ ବୁଲିଲେ ଭତ୍ତା ପାଇବ କେମିତି? ପୁଅର ମୁହଁକୁ କେବଳ ଜୁଳୁଜୁଳୁ କରି ବିକଳ ହୋଇ ଚାହିଁବା ବ୍ୟତୀତ ବୃଦ୍ଧ କାଙ୍ଗାଳି ଆଉ ବେଶୀ କିଛି ପ୍ରତିକ୍ରିୟା ଦେଖାଇଲେ ନାହିଁ। ବିଧାୟକ କହିଲେ, ଉଠ ହୋ ଉଠ, କାହିଁ ବିଚରାଏ ବୁଢ଼ାଟାକୁ ଆଣି ଏଠି ଦହଗଞ୍ଜ କରୁଛ? ରତ୍ନାକର ବଡ଼ ବିକଳରେ କହିଲା, ବିଶ୍ୱାସ କରନ୍ତୁ ସାର୍, ମୁଁ ମିଛ କହୁନାହିଁ, ଇଏ ଜଣେ ବହୁତ ବଡ଼ ଗାୟକ। ବିଧାୟକଙ୍କର ଆଉ ଆଗ୍ରହ ନଥିଲା ଏସବୁ ଶୁଣିବାକୁ, ସେ ଆଉ କାହା ସହ କଥାବାର୍ତ୍ତା ଆରମ୍ଭ କରିଦେଇଥିଲେ। ରତ୍ନାକର ଜାଣିଲା ତାର ଶେଷ ସୁଯୋଗ ମଧ୍ୟ ହାତ ଛଡ଼ା ହେବାକୁ ବସିଛି, ସେ ତେଣୁ ଭିଡ଼ ଭିତରୁ ଚିତ୍କାର କଲାପରେ କହିଲା, ସାର୍ ଦେଖନ୍ତୁ ଦେଖନ୍ତୁ ଟିକେ, ତାକୁ ଟିକେ ଦୟା କରନ୍ତୁ, ସେ ଜଣେ ବଡ଼ କଳାକାର। ହଟବେ ବଡ଼ କଳାକାର, ଖାଲି ପୋଷାକ ପିନ୍ଧି ମୁହଁରେ ପାଉଡର ଲଗାଇଦେଲେ ଯିଏ ନାହିଁ ସିଏ କଳାକାର ହେଇଯିବ ନା କ'ଣ? ଯାହା ପଳା ଏଠୁ, ବିଧାୟକ ଚିତ୍କାର କଲେ। ତାପରେ ଲୋକମାନେ ନିଜ ନିଜର ଦୟନୀ ଜଣାଇବାକୁ ବିଧାୟକଙ୍କୁ ଏକାବେଳକେ ଘେରିଗଲେ। ସେମାନଙ୍କ ପାଦ ତଳେ କାଙ୍ଗାଳିଚରଣ ଦଳି ମନ୍ତି ହୋଇଯିବା ପୂର୍ବରୁ ରତ୍ନାକର ତାଙ୍କୁ ଟେକି ଟେକି ବାହାରକୁ ଆଣିଲା ଓ ଅଟୋବାଲା ସାହାଯ୍ୟରେ ତାଙ୍କୁ ଟେକି ନେଇ ଏକବାର ଅଟୋରେ କଚିଦେଲା। ଅଟୋ ଭିତରେ ବୁଜୁଳିଟିଏ ପରି ଜାକିଜିକି ହୋଇ ବସିଥାନ୍ତି କାଙ୍ଗାଳିଚରଣ। ରତ୍ନାକର ବିରକ୍ତ ହୋଇ କହିଲା, ତମ ପାଟିରେ କ'ଣ ଚୁଣ୍ଟା ମରିଥିଲା କି? ଗାୟକ ଗାୟକ ବୋଲି ହୁରି ପକାଉଛ, ଏମ୍ଏଲ୍ଏ ଏତେ କରି କହିଲେ ତମ ପାଟିରୁ ପଦେ ବି ବାହାରିଲାନି, ତମେ ତ ମରିବ, ଆମ ସମସ୍ତଙ୍କୁ ଦହଗଞ୍ଜ କରି ମାରିବ। କାଙ୍ଗାଳିଙ୍କ ପାଟିରେ ପଦେ ଭାଷା ନଥିଲା, ତାଙ୍କ ପେଜୁଆ ଆଖିରେ ଲୁହ ଛଳ ଛଳ ହେଉଥିଲା। ଅସହାୟ ଭାବରେ ସେ ପୁଅର ବିରକ୍ତିକୁ ସହୁଥିଲେ ଓ ମଝିରେ ମଝିରେ ଖାଲି ଖୁଁ ଖୁଁ କରି କାଶୁଥିଲେ। ଘରେ ପହଞ୍ଚିବା ପରେ ରତ୍ନାକର ରାଗ ତମତମ ମୁହଁକୁ ଦେଖି ସୁଲୋଚନା ସବୁ ବୁଝିଗଲା। ରତ୍ନାକରକୁ ପ୍ରବୋଧନା ଦେଇ ସେ କହିଲା, ଛାଡ଼, ଆମ ଭାଗ୍ୟ ତ ସେୟା, ତମେ ସିନା ବାପା ବାପା ହୋଇ ମାଦଳା ବୁଢ଼ାଟାକୁ ମୁଣ୍ଡେଇ ଧରିଛ, ନହେଲେ ଖୁମାଣିଆ ବୁଢ଼ା କ'ଣ କମ୍ କି? ମୋତେ ଯାହା ମରଣ ହେଉନି। ସକାଳ ପହରୁ ଅଯଥାରେ ତାଙ୍କୁ ଜାମାଯୋଡ଼ କରୁଥିଲେ, ଛି ଛି। ସେଦିନ ରାତିଟା ଭାରି ଶୂନଶାନ ଲାଗିଲା ରତ୍ନାକରକୁ, ଯେତେ ବାଗରେ ଆଖି ବୁଝି କଡ଼ ଲେଉଟିଲେ ବି ଆଖିକୁ ଆଦୌ ନିଦ ଆସିଲା ନାହିଁ। ସେ ବିଛଣାରେ ସେମିତି ପଡ଼ି ରହି ବାରମ୍ବାର ଦୀର୍ଘ ନିଶ୍ୱାସ ପକେଇଲା ଓ କଡ଼ ଲେଉଟେଇଲା। ସୁଲୋଚନା କହିଲା, ଶୋଇପଡ଼, ଆମ ଭାଗ୍ୟରେ ଯାହା ଥିବ ସେଇଆ ହେବ, ଆମେ ବ୍ୟସ୍ତ ହେଲେ କ'ଣ ହେବ? ସେତିକିବେଳେ ବାଟ ଘରୁ ଶୁଭିଲା ବାପାଙ୍କର ସ୍ୱର। ନିସ୍ତବ୍ଧ ରାତ୍ରି ଅନ୍ଧାରରେ ସତେବା ପହଁରି ପହଁରି ବାପାଙ୍କର ସ୍ୱର ଦିଗ ବିଦିଗକୁ ବ୍ୟାପି ଯାଉଥିଲା। ବାପା କି ଭଜନ ଗାଉଥିଲେ କେଜାଣି, ଲାଗୁଥିଲା ଯେମିତି ଅତି କରୁଣ ସ୍ୱରରେ ସେ ଭଜନ ଗାଉନାହାନ୍ତି ଯେ କେଉଁ ଅଗ୍ନା ଅଗ୍ନି ବନସ୍ତରେ ବାଟ ହୁଡ଼ିଯାଇ କିଏ ଜଣେ ଭାରି ବିକଳ ହୋଇ ଡାକୁଛି, ସାଇଁ ସାଇଁ ହୋଇ ନିଶା ଗର୍ଜୁଥିଲା। ଶୁଖିଲା ପତ୍ର ଉପରେ ଟୁପ୍ଟାପ୍ ହୋଇ ପଡ଼ୁଥିବା କାକରର ଶବ୍ଦ ଶୁଭୁଥିଲା। ବାପାଙ୍କ କରୁଣ ରାଗର ଭଜନ ସହ କେଉଁଠି କିଏ ଯେମିତି ବାଜା ବଜାଉଛି ଖୁବ୍ ଧୀରେ ଧୀରେ। ରତ୍ନାକର ସତକୁ ସତ ଚମକି ପଡ଼ି ବିଛଣା ଉପରେ ଉଠି ବସିଲା, ଇଏ ବାପା ଗାଉଛନ୍ତି ନା ଆଉ କିଏ? ବାପାଙ୍କ କଣ୍ଠରୁ ଅନେକ ଜଣାଣ ଭଜନ ତ ଶୁଣିଛି, ହେଲେ ଏମିତି ହୃଦୟକୁ ମନ୍ଥି ଦେଲା ପରି, ଗଛଲତା କୀଟ ପତଙ୍ଗକୁ କନ୍ଦାଇ ଦେବା ପରି କରୁଣ ସ୍ୱରରେ ବାପା ଭଜନ ଗାଇବା ତ ସେ କେବେ ବି ଶୁଣିନାହିଁ। ସୁଲୋଚନା କହିଲା, ଦେଖୁଛ ସେ ଖୁମାଣିଆ ବୁଢ଼ାକୁ, ଏମ୍ଏଲ୍ଏ ପାଖରେ ତମେ ଏତେ କରି କହିଲ ପାଟି ଫିଟିଲା ନାହିଁ, ଏ ଦେଖୁନ ରାତି ଅଧରେ କେମିତି ସ୍ୱର ଲମ୍ବେଇଛନ୍ତି। ରତ୍ନାକର ମୁହଁରେ ସେତେବେଳେ ଆଉ କିଛି ଶବ୍ଦ ନଥିଲା, ସେ ଉଠି ଠିଆ ହେଲା, ତା ପଛେ ପଛେ ଉଠିଲା ସୁଲୋଚନା। ସେମାନେ ଚୁପଚାପ ଯାଇ କାଙ୍ଗାଳିଙ୍କର ଖଟିଆ ଦାଢ଼ରେ ସେମିତି ଅନ୍ଧାରରେ ଠିଆ ହେଲେ। କାଙ୍ଗାଳିଙ୍କର ସେଇ କରୁଣ ସ୍ୱରର ଭଜନ ଶେଷ ହେବା ପରେ ରତ୍ନାକର ଖୁବ୍ ଧୀର ସ୍ୱରରେ ଡାକିଲା, ବାପା ବାପା। କାଙ୍ଗାଳିଚରଣ ଖୁବ୍ ଗମ୍ଭୀର ସ୍ୱରରେ ପଚାରିଲେ,
ବାପାରେ ରାତି ଅଧରେ କାହିଁ ଉଠି ଆସିଲୁ, କ'ଣ ଅସୁବିଧା ହେଲା କି? ନା ବାପା, ତୁମକୁ ଆଜି ଏମଏଲଏଙ୍କ ପାଖରେ କେତେ ନେହୁରା ହୋଇ କହିଲି, ପଦେ ଗୀତ ବୋଲିଦେଇଥିଲି, ମାସକୁ 1000 ଟଙ୍କା ଭତ୍ତା ମିଳିଥାନ୍ତା, ତୁମର କ'ଣ ହେଲା କେଜାଣି ଚୁପ୍ ହୋଇ ବସିଲ, ଏବେ ଏତେ ସୁନ୍ଦର ଭଜନ ଗାଉଛ କେମିତି? କାଙ୍ଗାଳି ଚରଣ ସେଇ ଅନ୍ଧାର ଭିତରେ ଖୁଁ ଖୁଁ ହୋଇ କେତେଥର କାଶିଲେ ଓ ସେମିତି ଗମ୍ଭୀର ସ୍ୱରରେ କହିଲେ, ବାପାରେ କ'ଣ କରିବି କହ, ତୁ ମୋତେ ପୋଷାକ ପିନ୍ଧେଇ ଦେଲୁ, କୁଣ୍ଡଳ ପିନ୍ଧେଇ ଦେଲୁ, ମୋ କାନ୍ଧରେ ଚାମର ଝୁଲେଇ ଦେଲୁ, ବୋହୁ ମୋ କପାଳରେ ଚନ୍ଦନ ଓ ଆଖିରେ କଜଳ ଲଗେଇ ଦେଇ ମୋତେ ଯେତେବେଳେ ଆଇନା ଦେଖେଇଦେଲା, ମୁଁ ଜାଣିଲି ତୁମେମାନେ ମୋତେ ଏତେ ଦିନ ପରେ ପୁଣି ଥରେ ଗାୟକ ବେଶରେ ସଜେଇ ଦେଲ। ହେଲେ ବାପାରେ, ମୋତେ ଗାୟକ ବେଶରେ ସଜେଇ ଦେଇ ତୁ ଗୁଡ଼ାଏ ବେରସିକଙ୍କ ଆଗରେ ଭିକ ମାଗିବାକୁ କହୁଥିଲୁ, ମୁଁ ଗାୟକ ହୋଇ ଭିକ କେମିତି ମାଗିଥାନ୍ତି? ମୋ ଚାମର କୁଣ୍ଡଳର ଅମର୍ଯ୍ୟାଦା ହୋଇନଥାନ୍ତା? ଶୁନଶାନ ବହଳ ଅନ୍ଧାର ଭିତରେ ବାପାଙ୍କର ସ୍ୱର ଶୁଭୁଥିଲା ଏକ ଅଶରୀରର କଥା ପରି। ରତ୍ନାକର ଚମକି ପଡ଼ି ଆଲୁଅ ଲଗେଇଲା ଓ ଚୁପଚାପ ଖଟରେ ଜାକି ଜୁକି ହୋଇ ପଡ଼ିଥିବା ବାପାଙ୍କ ଦେହରେ ହାତ ମାରି ଭାବିଲା, ବରଫ ପରି ଥଣ୍ଡା ଦେହରେ କ'ଣ ଜୀବନ ଥାଏ? ତାହେଲେ ଏତେ ସମୟ ଧରି ଏ ଅନ୍ଧାର ଭିତରେ ଗୀତ କିଏ ଗାଉଥିଲା? ସେ କାହା ସହ କଥା ହେଉଥିଲା?